ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କରିବା ଆମେ ଉଲୁଅ ଭର୍ତ୍ତା। ଫାଷ୍ଟ ଉଲୁଅକୁ ଭଲ ଭାବରେ କାଟି ଧୋଇ ନେବା। ତା ସହ କିଛି କଞ୍ଚା ଲଙ୍କା, ରସୁଣ, ଫୁଟଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଓ ତେନ୍ତୁଳି ନେବା। କୁକର୍ରେ କିଛି ପାଣି ଦେଇ ଉଲୁଅକୁ ହଳଦୀ ଗୁଣ୍ଡ, ଲୁଣ ଦେଇ ସିଝେଇ ନେବା। 2ରୁ 3ଟି ସିଟି ମାରିଲା ପରେ ତାକୁ ଓହ୍ଲେଇ ନେବା। ସେଥିରୁ ପାଣି ବାହାର କରିଦେବା। ତାପରେ ତେନ୍ତୁଳିକୁ ପାଣି ଦେଇ ଚକୁଡ଼ି ନେବା ଭଲସେ। ଏବେ ସିଝା ହୋଇଥିବା ଉଲୁଅକୁ ମଧ୍ୟ ଲୁଣ ଦେଇ ଭଲ ଭାବରେ ଚକୁଡ଼ି ନେବା। ରସୁଣ ଓ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା। ତାପରେ ଲୋ ଫ୍ଲେମ୍ରେ କଡ଼େଇ ବସେଇବା। ଅଳ୍ପ ଆବଶ୍ୟକ ଅନୁସାରେ ତେଲ ଦେବା। ତେଲ ଆପଣମାନେ ଦେଖିପାରୁଥିବେ, ତେଲ ଗରମ ହେଇ ଆସିଲାଣି। ତ ତେଲ ଗରମ ହେଇସାରିଲା ପରେ ଆପଣ କ'ଣ କରିବେ ନା ଫୁଟଣ ଛାଡ଼ିଦେବେ। ଫୁଟଣ ଫୁଟି ଯାଇଛି, ଦେଖିପାରୁଥିବେ। ସେଥିରେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବେ। 2 ସେକେଣ୍ଡ ପାଇଁ ତାକୁ ଓଲଟ ପାଲଟ କରିବେ। ଏବେ ଆମେ ତେନ୍ତୁଳି ପାଣିକୁ ଆଡ଼୍ କରିଦେବା ସେଥିରେ। ଆପଣମାନେ ଦେଖିପାରୁଥିବେ, ତେନ୍ତୁଳି ପାଣି ଫୁଟି ଆସିଲାଣି। ତ ତେନ୍ତୁଳି ପାଣି ଫୁଟି ଆସିଲା ପରେ ସେଥିରେ ଆପଣମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାକୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବେ। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ କ'ଣ କରିବେ ନା ଯେଉଁ ଚକୁଡ଼ିକି ରଖିଥିବା ଉଲୁଅକୁ ଆପଣ ଆଡ଼୍ କରିବେ ସେଥିରେ। ତ ତାକୁ ଆଡ଼୍ କରିସାରିଲା ପରେ ଆପଣ ତାକୁ ଭଲ ଭାବରେ ଗୋଳାଇବେ। ଭଲ ଭାବରେ ଗୋଳାଇବା ପାଇଁ ଛାଡ଼ିଦେଲା ପରେ 1 ମିନିଟ୍ ପରେ ତାକୁ କ'ଣ କରିବେ ନା ସେଥିରେ ଲୁଣ, ଚିନି ଆଉ ଧନିଆ ଗୁଣ୍ଡ 1 ଚାମଚ ଆଡ଼୍ କରିବେ। ଏସବୁ ପକାଇ ସାରିଲା ପରେ ଆପଣ ଭଲ ଭାବେ ତାକୁ ଗୋଳାଇବେ। ତାପରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ତ ଟିକେ ଦେଖିବେ, 1 ମିନିଟ୍ ପାଇଁ କି 2 ମିନିଟ୍ ପାଇଁ ଛାଡ଼ିଦେବେ। ଟିକେ ଫୁଟିବାକୁ ଆରମ୍ଭ କଲା ମାନେ ଆପଣ ଚଲେଇବା ଷ୍ଟାର୍ଟ କରିବେ, କାହିଁକିନା ଏ କଡ଼େଇରେ ଲାଗିଯିବ। ତ ସେଥିପାଇଁ ବାର ବାର ତାକୁ ଘାଣ୍ଟିବାକୁ ପଡ଼ିଥାଏ। ଏବେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଉଲୁଅ ଭର୍ତ୍ତା। ମୁଁ ତାକୁ ଆଉ ଗୋଟିଏ ଗିନାକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲା। ମନେ କରିକି ଉଲୁଅ ଯେତେବେଳେ ସିଝି ଯାଇଥିବ, ତା ପାଣିକୁ ବାହାର କରିଦେବେ, ନହେଲେ କୁଣ୍ଡେଇ ହେବ। ତ ସେଥିପାଇଁ ପାଣିକୁ ସିଝେଇକି ବାହାର କରିଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଉଲୁଅ ଭର୍ତ୍ତା। ଯଦି ଏଇଭଳି ୟୁନିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ।